ଏଇଟା ହେଉଛି ଧୃତି ଭବନ। ଆଜି ମୁଁ ଠାକୁରଙ୍କର ମନ୍ଦିର ଆସିଛି, ଅନନ୍ତକୁ ନେଇକି ଆସିଛି, ତା ଦୀକ୍ଷା ହେଇଗଲା। ଏଇଟା ଦୀକ୍ଷା ରୁମ୍, ଏପଟେ ସେପଟେ ସିଡ଼ି, ଏଇଟା ମନ୍ଦିର ତଳେ ଅଛି, ତ ମନ୍ଦିର ବାହାରଟା ମୁଁ ଦେଖେଇ ପାରୁନି। ଭୁବନେଶ୍ୱର ମନ୍ଦିର ଟିକେ ବାରଣ୍ଡାରୁ ମୁଁ ସବୁ ଦେଖାଉଛି। ସକାଳେ 10:30 ବାଜିଛି, ଡିପି ୱାର୍କ ଆଜିକାଲି ବହୁତ ଚାଲିଛି, ଲେଖା ବି ହେଇଛି ସେଠି ଡିପି ୱାର୍କ। ଠାକୁର ଏଇଟା ବଡ଼ ମାଆଙ୍କର ରୁମ୍, ବନ୍ଦ ଅଛି। ପିଲାମାନେ କ'ଣ ସବୁ କରୁଛନ୍ତି, ଘାସ ଭଲ ହେଇଛି, ଫୁଲ ଗଛ ଭଲ ଲଗେଇଛନ୍ତି, ଡାଳିଆ ଲଗା ହେଇଛି, ବହୁତ ଫୁଲ ହବ। ଦିନବେଳେ ସବୁ ଫଟୋ ଫଟୋ କରୁଛନ୍ତି ଲୋକମାନେ। ଏତେ ବଡ଼ ବିଲ୍ଡିଂ, ଏଇଟା ଠାକୁରଙ୍କର ମନ୍ଦିର, ସେଇଠି ଆସୁଛନ୍ତି। ସେଇଟା ଗେଟ୍ଟା, ମା ମାନେ ଆସୁଛନ୍ତି। ଏଇଟା ବଡ଼ ମାଆଙ୍କର, ଉପରେ ଠାକୁରଙ୍କର ଅଛି। ବହୁତ ଭଲ ଦିନ, ଅନନ୍ତ ଦୀକ୍ଷା ନେଲା, ଠାକୁରଙ୍କର ନାମ ପାଇଲା, ଏଇ ରୁମ୍ରେ ଦୀକ୍ଷା ହେଲା। ଏଠି ବେଶୀ ଫଟୋ କରନ୍ତିନି, ସେତିକି ମୁଁ ଟିକେ କରୁଛି। ଏଇଟା ହେଉଛି ବଡ଼ଦାଙ୍କର ଭବନ, ସେପଟେ ଶ୍ରେୟ ସନ୍ନିଧ ଗୋଟେ ଭବନ ହେଇଛି। ଏଠୁ ଦେଖାଯାଉଛି ଆଚାର୍ଯ୍ୟ ଭବନ, ପୁରା ଘାସ ଅଛି, ଘାସର ସାମ୍ନାଟା ଆଚାର୍ଯ୍ୟ ଭବନ, ଆଚାର୍ଯ୍ୟଙ୍କର ସିଂହାସନ ବି ଦେଖାଯାଉଛି।